ଇକୋନୋମିକ୍ ବେନିଫିଟ୍ ଯଦି ଆମେ କହିବା, ଅଲରେଡ଼ି ଆମେ ପଞ୍ଚମ ବୃହତ୍ ରାଷ୍ଟ୍ରରେ ପରିଣତ ହୋଇଛୁ, ଯେଉଁଥା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମେ 3 ନମ୍ବରକୁ ଜମ୍ପ କରିବୁ। ସାର୍, G20 ଶିଖର ସମ୍ମିଳନୀ ଇଏ ଦିଗରେ କେତେ ହେଲ୍ପଫୁଲ୍ ହେବ? ଦେଖନ୍ତୁ, ଭାରତର ମୁଁ ଏବେ ଆଜି ଖବରକାଗଜରେ ପଢ଼ୁଥିଲି, ଯେତେ ସବୁ ବିଶ୍ୱର ନେତାମାନେ କିଛି ଯେଉଁମାନେ ଏଥିରେ ଆସିଥିବା, କିଛି ବୈଷୟିକ ନେତାମାନଙ୍କ ସାଙ୍ଗରେ ଆସିଥିବା, ଆମର ପରିଚୟର ମନ୍ତ୍ରୀ ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ କିମ୍ବା ସେ ଭୋଜିରେ କିଛି ଚିହ୍ନା ପରିଚୟ ଲୋକ ମିଳିଲେ ମୋତେ ବିଶ୍ୱସ୍ତରର ନେତୃତ୍ୱ ମଣ୍ଡଳୀ ଭିତରୁ, ସମସ୍ତଙ୍କ ମନରେ ଗୋଟିଏ କଥା ବା ଯେଉଁ ଖବରକାଗଜରେ ବିଭିନ୍ନ ବୈଷୟିକ ନେତାମାନେ ଉଲ୍ଲେଖ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ବୈଷୟିକ ଆର୍ଥିକ ମହାଶକ୍ତି, ରାଜନୈତିକ ମହାଶକ୍ତି ବନି ଏତେ କୌଣସି ସନ୍ଦେହ ନାହିଁ। ମୁଁ ଆରମ୍ଭ କହିଥିଲି, ଯେତେବେଳେ ଗୋଟେ ବିଶ୍ୱରେ ଏତେ କନଫ୍ଲିକ୍ଟିଂ ପିରିୟଡ଼ରେ ବିଶ୍ୱ ଯେତେବେଳେ ଅନେକ ବିଷୟରେ ବିଭାଜିତ ଅଛି, ଗୋଟିଏ ଡକ୍ୟୁମେଣ୍ଟକୁ ଭିତରେ କନସେନସସ୍ ତିଆରି କରିପାରିବା, ଏଇଟା ଭାରତର ସବୁଠୁ ବଡ଼ ଉପଲବ୍ଧି। ଭାରତ ଏକ ଡେମୋକ୍ରାଟିକ୍ ଦେଶ ହୋଇଥିବା କାରଣରୁ, ପ୍ରଜାତାନ୍ତ୍ରିକ ଦେଶ ହୋଇଥିବା କାରଣରୁ, ଦାୟିତ୍ୱ ସମ୍ପନ୍ନ ଦେଶ ହୋଇଥିବା କାରଣରୁ, ଭାରତ ଯେଉଁଟା କହିଲା ସମସ୍ତେ ସ୍ୱୀକାର କଲେ, ଅର୍ଥନୀତି ବି ତା ସାଙ୍ଗରେ ରହିବ। ଏଇଟା ଆଜି ଦେଖନ୍ତୁ ସମୟ, ଏଇ ଯେଉଁ ଟେକ୍ନୋଲୋଜିର ଦୁନିଆରେ, ଇନୋଭେସନ୍ର ଦୁନିଆରେ ଆମେ କେତେବେଳେ ଆଇସୋଲେସନ୍ ରହିପାରିବାନି। ଆମେ କେବଳ ବଢ଼ିଲେ ଆମେ ହୋଇଯିବ ଏ ପ୍ରକାର ନୁହେଁ, ଆଜି ପରିବେଶ ପରିବର୍ତ୍ତନ ହେଉଛି, ଆମେ ବଢ଼ିଲେ ହେବନି। ପ୍ରଧାନମନ୍ତ୍ରୀ କହିଲେ ମିଶନ୍ ଲାଇଫ୍କୁ ଆମେ ଆପଣେଇବା, ବିଶ୍ୱକୁ ଠିକ୍ ରଖିବା ପାଇଁ ପଡ଼ିବ। ଆଜି ଭାରତର ଏଇପାଇଁ ଭାରତର ସଭ୍ୟତାରେ, ଭାରତୀୟତାରେ ବୈଷୟିକ କଳ୍ପନା ଆରମ୍ଭରୁ ଅଛି। ବିଶ୍ୱ କଲ୍ୟାଣ କଥା, ଗ୍ଲୋବାଲ୍ ୱେଲ୍ବିଙ୍ଗ କଥା, ଗ୍ଲୋବାଲ୍ ଟ୍ୟାଲେଣ୍ଟ ପୁଲ୍ କଥା, ବୈଷୟିକ ପ୍ରତିଭା କଥା, ଭାରତର ସାହିତ୍ୟକୁ ଦେଖନ୍ତୁ, ଭାରତର କୀର୍ତ୍ତିକୁ ଅନୁମାନ କରନ୍ତୁ, ଏଥିରେ ସବୁ ପ୍ରତିଫଳିତ ଆଗରୁ ହୋଇଛି। ତେଣୁ ଭାରତକୁ ଏକ ଅବସର ମିଳିଲା ନିଜର ଦାୟିତ୍ୱକୁ ପୂରା କରିବା। ପାର୍ଟକୁ ସେଥିପାଇଁ ଫୋକସ୍ କରାଗଲା କି ଯେମିତି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ନର୍ଥ ଇଷ୍ଟକୁ ଫୋକସ୍ କଲେ, ବର୍ତ୍ତମାନ ବିଶ୍ୱ ସ୍ତରରେ ସେମିତି ସାଉଥ୍ ପାର୍ଟକୁ ସାର ଦେଖନ୍ତୁ, ଗ୍ଲୋବାଲ୍ ସାଉଥ୍ର ଅର୍ଥ ନୁହେଁ ଯେ ଗ୍ଲୋବାଲ୍ ମାନେ ଦକ୍ଷିଣ ପାର୍ଟ, ଗରିବ ଦେଶମାନଙ୍କୁ ଗ୍ଲୋବାଲ୍ ସାଉଥ୍ କୁହାଯାଏ, ଇମର୍ଜିଂ ଇକୋନମିକୁ ଗ୍ଲୋବାଲ୍ ସାଉଥ୍ କୁହାଯାଏ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ ଏ ପ୍ରକାର ଗରିବ ଦେଶମାନଙ୍କର ଆକାଂକ୍ଷାକୁ ପ୍ରତିଫଳିତ କରାଇବା। ଆଜି ସେ କଥାକୁ ସେ ଦାୟିତ୍ୱ ବି ନେଲେ, କରିକି ବି ଦେଖେଇଲେ, କେବଳ ତାଙ୍କର ଆକାଂକ୍ଷାକୁ ପ୍ରତିଫଳନ କରେଇଲେନି, ତାଙ୍କୁ ନେତୃତ୍ୱରେ ବି ସ୍ଥାନ ଦେଲେ। ଆଫ୍ରିକୀୟ ଦେଶ ସମୂହର ଅଧ୍ୟକ୍ଷଙ୍କୁ G20ର ସ୍ଥାୟୀ ସଦସ୍ୟ ବନେଇଲେ, ଏଇଟା ମୋଦିଙ୍କ ନେତୃତ୍ୱ ଶୈଳୀର ପ୍ରତିଫଳନ।